ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବନେଇବା ସୋଲା ଚକୁଳି। ଏଠି ମୁଁ କିଛି ଅରୁଆ ଚାଉଳକୁ ବତୁରେଇ ନେଇଥିଲି। ତାପରେ ଏଠି ଦେଇଦେଇଛି ସୋଲାକୁ ବତୁରେଇକି। ତାପରେ କଞ୍ଚା ଲଙ୍କା, ଅଦା, ଆମର ଟିକେ ରସୁଣ ଦେଇକି ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏଠି ପେଷ୍ଟ ଆମର ହେଇଗଲା, ତାକୁ କାଢ଼ିଦେବା ଗୋଟେ ଜାଗାରେ। ବ୍ୟାଟରଟା ଆମର ଟିକେ ଏବେ ଅଧିକ ବହଳିଆ ଅଛି, ତ ଆମେ ଏଠି ହାଲକା ପାଣି ଦେଇକି ତାକୁ ପତଳା କରିନେବା। ଟିକେ ହାଲକା ପାଣି ଦେଇଦେବା। ପାଣିକୁ ଏଠି ଆମର ଭଲ ଭାବରେ ଗୋଳେଇ ଦେବା। ପାଣି ଆମର ଏଠି ମିଶିଗଲା। ତାପରେ ଦେଇଦେବା ଏଠି ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ସେମିତି ମିଶାଇ ଦେବା। ଏପଟେ ଦେଖିପାରୁଥିବେ, ପାଣି ଆଉ ଲୁଣ ମିଶିଗଲା ପରେ ଆମର ବ୍ୟାଟରଟା ଏତିକି କନସିଷ୍ଟେନ୍ସି ରହିବା ଦରକାର। ତାପରେ ଏଠି ତାୱାରେ ମୁଁ କୌଣସି ବି ତେଲ ଦେଇନି। ଦେଖିପାରୁଥିବେ, ଏଠି ବିନା ତେଲରେ ହିଁ ଚକୁଳି ଆମର ହେଇଯିବ। ଚକୁଳିକୁ ଏମିତି, ମୋର ତ ଭଲ ଭାବରେ ଗୋଲ ହୁଏନି, ହେଲେ ବି ଦେଖିପାରୁଥିବେ, ଏମିତି ଆମର ଚକୁଳି ହେଇ ରେଡ଼ି ହେଇଗଲା। ତାପରେ ଏମିତି ତାକୁ ପଲଟେଇ ନେବା। ଚକୁଳିକୁ ପଲଟେଇ ସାରିଲା ପରେ ରେଡ଼ି ଆମର ଚକୁଳି। ଚକୁଳି ଆମର ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏଠି ମୁଁ ଟମାଟୋ ଚଟଣି ନେଇଛି। ଆପଣ କୌଣସି ବି ଚଟଣି ନେଇକି ଚକୁଳିକୁ ଏନ୍ଜୟ କରିପାରିବେ। Thank you.